विचिन्त्य भरे मयि पामरे যদুচিতং যদুনাথ তদাচর। হে হরি, ତୁମଠୁ ବଳି ପରମ କାରୁଣିକ ଆଉ କେହି ନାହିଁ ଏବଂ ମୋ ଠାରୁ ବଳି ପରମ ଶୋଚନୀୟ ଆଉ କେହି ନାହିଁ। ହେ ଯଦୁନାଥ, ଏହା ବୁଝି ମୋ ପରି ପାମର ପାଇଁ ଯାହା ଉଚିତ ତାହା କର ପ୍ରଭୁ। ହେ ପ୍ରଭୁ, ମୋ ଅଧମ, ମୋ ନିଜ ପାମର ପାପ କାଳିମାରେ କବଳିତ ଏସବୁ ସତ୍ତ୍ୱେ ବି ମୁଁ ତୁମରି ନା। ହେ ସତ୍ୟ, ଏହି ସତ୍ୟକୁ ତୁମେ ଅସ୍ୱୀକାର କରିପାରିବ ନାହିଁ। ବାସ୍ ଏହି ସତ୍ୟକୁ ଆଧାର କରି ମୁଁ ତୁମକୁ ପ୍ରାର୍ଥନା କରୁଛି, ତୁମେ ମୋ ମନକୁ ଏପରି କରିଦିଅ ଯଦ୍ୱାରା ମୁଁ ଏହି ସତ୍ୟକୁ ସଦାସର୍ବଦା ଯେପରି ସ୍ମରଣ ରଖେ। ହେ ପତିତ ପାବନ, ଏ ପତିତର ଏତିକି ବିନତି କଣ ଶୁଣିବ ନାହିଁ ପ୍ରଭୁ? ଆପଣଙ୍କୁ ମୁଁ ଗୁହାରି କରୁଅଛି, ଅଳି କରୁଅଛି ପ୍ରଭୁ। ହିଁ ଭକ୍ତ ଯେପରି ଭଗବାନଙ୍କୁ ସଦା ସର୍ବଦା ପୁରାଣରେ ଡାକୁଥିଲେ, ମୁଁ ବି ଠିକ୍ ସେମିତି ତୁମକୁ ଚିତ୍କାର କରି ଡାକୁଅଛି। ଦିଅ ମୋତେ ପଛେ ଦାରୁଣ ଯାତନା, ସହି ନେବି ମଥା ଆତି। କେବେ ନ କରିବି ଓଳି ତୁମ ଆଗେ, ପାଇବାକୁ ସୁଖ ନୀତି। ତୁମ ସୁଖେ ସୁଖୀ, ତୁମ ଦୁଃଖେ ଦୁଃଖୀ, ତୁମେ ହିଁ ମୋରି ଚିନ୍ତା। ତୁମ ସୁଖେ ସୁଖୀ, ତୁମ ଦୁଃଖେ ଦୁଃଖୀ, ତୁମେ ହିଁ ମୋରି ଚିନ୍ତା। ଦିଅ ପଛେ ଠେଲି ପାଦରେ ଦାସକୁ, ପ୍ରଭୁ ମନେ ମନାହି ଓ ହନ୍ତା। ତୁମ୍ଭ ପାଇଁ ମୋର ଆହାର ବିହାର, ତୁମ୍ଭ ପାଇଁ ଅଙ୍ଗ ସଜା। ତୁମ ପାଇଁ ସିନା ଧରିଛି ଜୀବନ, ଆଇ ଗୋପପୁର ରାଜା। हे प्रभु, हे गोपपुर राजा रसिकमणि कृष्णचंद्र,
ମୁଁ ଏହିଠାରୁ ଗୁହାରି କରୁଅଛୁ ପ୍ରଭୁ, ଆପଣ ସଦା ସର୍ବଦା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ କୌଶଳରେ ରଖିଥାନ୍ତୁ। ଏପରି ଆପଣମାନେ ମଧ୍ୟ ସେଇ ଭଗବାନଙ୍କୁ ଡାକି ଆପଣମାନଙ୍କର ଜୀବନକୁ